ରାଗି କରି ଏମିତି ଗାଆନ୍ତି ଭଲ ଲାଗେ ଭଲ ସେ ଗା ଏଇଠି କଣ ହଉଛି କଣ ଖେଳୁଛ ଖେଳୁଛ କଣ ଖେଳୁଛ କଣ କରୁଛନ୍ତି ଏଇଠି ଏଇଠି ଖେଳୁଛୁ କଣ ପାଇଁ କି ଖେଳ ଖେଳୁଛୁ ହେ କଣ ହେଲାଣି ଏଗୁଡା ସବୁ ହାତ ଗୋଡ଼ କୋଉଠି କିଏ କିଏ ତୋ ମୁହଁ ଦେଖାନି କୋଉଠି ଧୋଇବୁ ବାସନ ଆସୁଛୁ ତୁ ଏଠି ପାଣି ଢାଳି ଦଉଛୁ ଇଏ ତୋର କଣ ହବ ଗୁଡି ତୋର କଣ ହବ ତୁ ତାର କଣ ହବ ଭାଇ ଦେଖିବା କେମିତି ଭାଇ ଟିକେ ଛିଡ଼ା ହେଲେ ମୁଁ ଦେଖେ ରେ ବାପରେ ପାଣି ଫାଙ୍କାଡ଼ିବୁ ଉପରକୁ ଢାଳି ଓଦା ହେଇଯିବୁ ଏ ଘରେ ଯାହା ହଉଛି କିଏ ରହିବ ଏ ଏଇ ରହିବ ଏଇ ତୁ ରହିବୁ ହଁ ସେ ବା କହିଛି କହିଲା ମୁଁ ରହିବି ଏଇଠି ରହିବୁ ଛେଳି ସାଙ୍ଗେ ରହିବୁ ଛେଳି ଚରେଇବୁ କୁଆଡେ ଯାଉଛୁ ଏହେ ଏମିତି ଠାକୁର କତିରେ ଦୀପ ଦିଆ ହଉଥିଲା ତାକୁ ଆଣି କାଦୁଅ କରିଦେଲୁ ତୋ ବାପା କହିବୁ ଆଉ ଗୋଟେ କିଣିକି ନା ଦବ ମତେ ନିଶା ନିଶା କି ତୋର ଗାଇଦେଲୁ ତୁ ତୁ ବୋଲୁନୁ ମୁଁ କହିବି କଣ ନା କହ ହଁ ହେଇଗଲା ହେଇଗଲା ଭାତ ଚାଲ କି ବନ୍ଦ କରିଦେଉଛି ତୁ କହ ନିଶା ନିଶା କି ତ ଗାଇଦେ ମୁଁ ତାପରେ ରଖିଦେ ନା ରାଗି କରି ଏମିତି ଗାଆନ୍ତି ଭଲ ଲାଗେ ଭଲ ସେ ଗା ମିକ୍ସ ଗୀତ ଟିକେ ଗାଇଲୁ ମିଶେଇ କେମିତି ଗାଉ ନଡୁ ହଉଛି ସେଠି କୋଉ ଗୁଡୁ ବି ଆମେ ତ ଚିହ୍ନିନୁ କୋଉ ଗୁଡୁ ତମ ଘର କୋଉଠି ସେଇଠି ତମ ଘର ଆଉ ଏଟା ଯୋଉଟା ଏଇଠି କିଏ ରହିବ ତୁ ରହିବୁ ସତ ନା କଣ ଆଉ ଅଙ୍ଗନବାଡ଼ି କାଇଁ ଗଲୁନୁ କଣ ପାଇଁ କଣ ପାଇଁ ନା ନା ବଦମାସି ନା ଛଡ଼ଉଛୁ କାଇଁ ମୋବାଇଲ ଫୋପାଡ଼ିକି ଭାଙ୍ଗିବୁ ବୋଲି ନା ବଡ ବଦମାସି ବଡ ବଦମାସି କେମିତି ଭାଙ୍ଗିଲୁ କେମିତି କହିଲୁ ଟିବଲ କଥା କଣ ପାଇଯିବୁ ପାଣି ଆଣିକି ନା ଏଠି ପକେଇବୁ କାଦୁଅ ଆଣିକି ନା ଘରଟାକୁ ତିଆରି କରିବୁ କାନ୍ଥ ଦେବୁ ହେଲା ଅନେଇ କହିବୁ ନା ତଳକୁ ଅନେଇ କହିବୁ।